মন্দিরে পাতের ছিড়া হয়েছে তোর পাই সূর্য পন্ডাটা পাগল হয়ে যাইছে তোর পাই তো ত্রিকুছে মারি যাইছে কেমিতি কইবে কে সত কথা চাহিলে ବି ମୁଁ କହିପାରୁନି ଶୁଣିଟା ମତେ ରାଣ ଦେଇଛି ଆଉ ଏ କଥା ବି କହିଛି ମୁଁ ତ ସତ କଥା ସବୁ ତ କହିଛି ତ ସେ ମହରି ମୁଦ ରସି ଦେଇ ଆତ୍ମହତ୍ୟା କରିବ ଆମେ ପନିର ପର ଖାଇ ଖାଇ କେତେ ଅପରାଧୀକ ପେଟ ଓଦା ହେଇଯାଇଛି ସୂର୍ୟ ପଣ୍ଡାଟା ଏଇଟା ମୋଟ ଚୋଟା ପାଇନି ଆଜି ଯଦି ସବୁ କଥା ମାନିଦେ ତ ଭଲରେ ତୁ ଘରକୁ ଯିବ ତା ନହେଲେ ତୁ ସିଧା ଜେଲରୁ ଫାଶୀ ପାଇଲା ପରେ ତା ସପଟା ତା ଘରକୁ ଯିବ ଆପଣ ସେମିତି କହୁଛନ୍ତି ସୂର୍ୟରେ କିଛି ହେଇଗଲେ ଆଉ ଘର ସିନା କିଛି କ୍ଷତି ହବନି ହେଲେ ପ୍ରିୟଙ୍କଟା ବଞ୍ଚି ପାରିବନି ପୋଲିସ ବାବୁ ବଞ୍ଚି ପାରିବନି ସେ ବାବା ରେ ବାବା ଏତେ ପ୍ରେମ ଏତେ ପ୍ରେମ ତାମାନେ ନିଶ୍ଚୟ ଅନୁଭବ ବର୍ଷା ଆସେ ଦିଟା କଥା ବର୍ଷ ହେଇଗଲାଣି ତାମାନେ ନିଶ୍ଚୟ କେଦାର ଗୌରୀ ପ୍ରେମ ପୁରାଣରେ ରହିବାକୁ ଇଚ୍ଛା ନାହିଁ ବାବୁ ଇତିହାସର ରହି ଅମର ହବାର ସ୍ୱପ୍ନ ବି ଦେଖିନି ଏ ନିଶ୍ୱାସ ଚାଲିଥିବା ଚାଏ ଆଖି ଖାଲି ସୂର୍ଯ୍ୟକୁ ଦେଖୁଥିବ ସେତିକି ମୋର ଶେଷ ଇଚ୍ଛା ବାବୁ ଶେଷ ଇଚ୍ଛା ମୋର ମୁଁ ତ କଥା ବୁଝୁଛି ଭଲ ଭାବେ ଅନୁଭବ ବି କରୁଛି ହେଲେ ମୁଁ କଣ କରିପାରିବି ତୁ କହିଲୁ ମୁଁ ଜଣେ ପୋଲିସ ଅଫିସର ମତେ ବି ମୋ କାମ କରିବାକୁ ହବ ନା ନାହିଁ ଶୁଣୁ ତୁ ସୂର୍ୟ ପଣ୍ଡାକୁ ଦେଖିବାକୁ ଚାହୁଁଛୁ ନା ତାହେଲେ ଦେଖ ହାତ ଗୋଡ ବନ୍ଧା ହେଇ କେମିତି ଝୁଲୁଛି ଦେଖ ଏମିତି ହେଇଗଲା ନ ଖାଇ ନ ପିଇ ପୋଲିସ ଟର୍ଚର ପାଇ କେମିତି ରକ୍ତାକ୍ତ ହେଇଯାଇଛି ଦେଖ No entry. বিনা পরমিশন রে ভিতরକୁ ଯିବାଟା ନିଶ୍ଚୟ ବରଂ ଏଇଠି ଥାଇ ସୂର୍ୟ ପଣ୍ଡାକୁ କହ ସେ ଯେମିତି ସବୁ ସତ ମାନି ଯାଉ ଯା କହ ତାକୁ ଯା ଆବେ ଯା ଗୁଳି ଖାଇ ମରିବାକୁ ହୁଏ ଏଠି ଠାକୁର ମାନଙ୍କୁ ଭକ୍ତ ମାନ ଦାନକୁ ଅପେକ୍ଷା କରିବାକୁ ପଡେ ଏଠି ଭଗବାନ ଶ୍ରୀକୃଷ୍ଣକୁ ଜରା ସମର ମାନେ ମାରନ୍ତି ପଞ୍ଚାତବନ୍ତ ରାମଚନ୍ଦ୍ର ମାନେ ଶରଦ ନଦୀକି ନେଇ ଆତ୍ମହତ୍ୟା କରନ୍ତି ତତେ କେହି ମନେ ରଖିବେନି ବେଶରୀ ତୁ ମହାପୁରୁଷ ହନି ସତ କଥା କହିଦେ ମୁଁ ଜାଣେ ପୋଲିସ ବାବୁ ଇଏ ମୋ କଥା ଜମା ବି ଶୁଣିବନି ମୁଁ କହୁଛି ପୋଲିସ ବାବୁ ସେ ନିର୍ଦ୍ଦୋଷ ତାକୁ ଆପଣ ଛାଡି ଦିଅନ୍ତୁ ପୋଲିସ ବାବୁ ତାକୁ ଛାଡି ଦିଅନ୍ତୁ ମୁଁ ତୋ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି ତୁ ଚୁପଚାପ ପଳେଇ ଯା ତୁ ମତେ ଯେମିତିକା ଲୋକ ଭାବୁଛୁ ମୁଁ ସେମିତିକା ଲୋକ ଜମା ବି ନୁହଁ ମୁଁ ନିହାତି ଜଣେ ଭଦ୍ର ଘର ଲୋକ ତେଣୁ ଅଯଥାରେ ମତେ ଟେନସନ ନ ଦେଇ ଯା ଯା ତୁ ମୁଁ ଆପଣଙ୍କୁ ହାତ ଯୋଡୁଛି ପୋଲିସ ବାବୁ ମୋ ସୂର୍ଯ୍ୟକୁ ଛାଡି ଦିଅନ୍ତୁ ଆମେ ଯା ପୋଲିସ ବାବୁ ମୁଁ ଶୁଣିଛି ପୋଲିସ ମାନଙ୍କୁ ଲାଞ୍ଚ ଦେଲେ ସେ ଘରେ ଛାଡି ଦିଅନ୍ତି ଲାଞ୍ଚ ଦଉଛୁ ପୋଲିସ ଅଫିସରକୁ ଲାଞ୍ଚ ଦଉଛୁ ପୋଲିସ ଅଫିସରକୁ ଲାଞ୍ଚ ଦବା ଅପରାଧରେ ମୁଁ ଏବେ ତତେ ଏଠି ଆରେଷ୍ଟ କରିପାରେ
କହିପାରିବୁନି ତୋତେ ସେ ସବୁ ହେଇପାରିବ ଯା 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 ଅଯଥାରେ ଟେନସନ ନେଇନି ଯା ତୁ ଯା ଆଗ ମନା କରିଦେଲେ ଆଜ୍ଞା କହିଲେ ମୋ ସୂର୍ୟାକୁ ଆଉ ମାରିବେନି କହିଲେ ମୋ ସୂର୍ୟାକୁ ଛାଡ଼ିଦେବେ କୁହତ ମାନେ ସବ କୁହତ ସେଇଥିପାଇଁ କହୁଛି ତୁ ପାରିବୁ ଯା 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 ଆରେ ଯା ଯୋ ମୋ ମୁଣ୍ଡ ଖରାପ କରନା ମୋ ମୁଣ୍ଡଟା ବ୍ଲାଷ୍ଟ ହବା ପୂର୍ବରୁ ଚୁପଚାପ ପଳେଇ ଯା ଆଉ ବେ ଯା